ଆଜିର କଳିଯୁଗର ମଣିଷକୁ କେହି ବି ଠିକ୍ ସେ ଚିହ୍ନି ପାରିଲେ ନାହିଁ। ଏଠି ମଣିଷ କରିବ ଗୋଟେ ଦେଖେଇବ ଗୋଟେ, ଆଉ ମଣିଷ ବହୁତ ଗର୍ବ ଅହଙ୍କାର ନେଇ ବଞ୍ଚି ରହୁଛି। ଏଇ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ହିଁ ବଦଳିଯିବ। କିଛି ଲୋକ ଅଛନ୍ତି ସ୍ୱାର୍ଥ ସରିଗଲେ ଧକ୍କା ଦେଇ ଦିଅନ୍ତି। ସେ ଲୋକମାନେ ମନେ ରଖିବା ଦରକାର, ଆମର ଶେଷ ସ୍ୱାର୍ଥ ଅଟେ ନା ଆମର ନିଜର ଶରୀର ଅଟେ, ଆଉ ଆମର ଶେଷ ତ୍ୟାଗ ଅଟେ ନା ଆମର ନିଶ୍ୱାସ। ଆଉ କିଛି ଲୋକ ଅଛନ୍ତି ତାଙ୍କର ଜାଗାକୁ ନେଇକି ଗର୍ବ କରିଥାନ୍ତି, ଆମର ଏତେ ଜାଗା ସେତେ ଜାଗା ଅଛି। ଏଇଟା ବି ସେଇ ଲୋକମାନେ ମନେ ରଖିବା ଦରକାର, ତମର ଶେଷ ଜାଗା ହେଉଛି 3 ହାତ ଜାଗା। ଆଉ କିଛି ଲୋକମାନେ ଅଛନ୍ତି ତାଙ୍କେ ଖାଦ୍ୟକୁ ନେଇକି ହିଁ ଗର୍ବ କରୁଥାନ୍ତି, ଆମେ ଭଲ ମନ୍ଦ ଖାଉଛୁ। ଆଉ ଏଇଟା ବି ସେ ଲୋକମାନେ ମନେ ରଖିବା ଦରକାର, ଆମର ଶେଷ ଖାଦ୍ୟ ଅଟେ ଆମର ପ୍ରଶ୍ୱାସ ଅଟେ, ଆଉ ଆମର ଶେଷ ଧନୀ ଅଟେ ନା ରାମ ନାମ ସତ୍ୟ ଅଟେ। ଆଉ କିଛି ଲୋକ ଅଛନ୍ତି ଦେଖିବ, ତାଙ୍କର ବହୁତ ପଇସା ଗାଡ଼ି ଘୋଡ଼ାକୁ ନେଇ ଗର୍ବ କରୁଥାନ୍ତି। ଆଉ ଏଇଟା ବି ମନେ ରଖିବା ଦରକାର, ଆମର ଶେଷ ଯାନ ଅଟେ ନା କୌକେଇ। ଆଉ କିଛି ଲୋକ ଅଛନ୍ତି ତାଙ୍କ ନିଦ୍ରାକୁ ନେଇକି ଗର୍ବ କରୁଥାନ୍ତି। ଗୋଟେ ରୋଗୀକି ପଚାର ତା ନିଦ୍ରା କେମିତି ଆସେ, ବିଛଣାରେ ପଡ଼ି ଖାଲି ଛଟପଟ ହେଉଥାଏ। ସେଇଟା ବି କିଛି ଲୋକ ମନେ ରଖିବା ବି ଦରକାର, ଆମର ଶେଷ ନିଦ୍ରା ଅଟେ ମଶାଣିର ଜୁଇ। ସେଥିପାଇଁ ଭଗବାନ ଜନ୍ମ ଦେଇଛନ୍ତି, ଯେତିକି ଦିନ ବଞ୍ଚୁଛ ଲୋକଙ୍କର ସେବା କର, ଭଲ ପାଇବା ଦିଅ, ଆଉ ଭଲରେ ରୁହ, ସମସ୍ତଙ୍କ ମନରେ ଖୁସି ଦିଅ, ଆଉ ଗର୍ବ ଅହଙ୍କାର ଛାଡ଼ିକି ଭଲ ବାଟକୁ ଆସ। ଜୟ ଜଗନ୍ନାଥ।